ବିଏମ୍ସି ଦୁର୍ନୀତି ବିରୋଧରେ ବିଜେପିର ରଣହୁଙ୍କା। ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ଉପରେ ଗୋବର ମାଡ। ଗାଢ଼କଣ ଡମ୍ପିଂୟାର୍ଡ ସମସ୍ୟା ସମାଧାନ କରିବାକୁ ବିଜେପି ପକ୍ଷରୁ ବିଏମ୍ସିକୁ ଅଲ୍ଟିମେଟମ୍। ବଢ଼ୁଛି ପିସି କାରବାର, ଭୁବନେଶ୍ୱର ବିକାଶରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ସାଜିଛନ୍ତି ବାଧକ। ସମସ୍ୟା ଘେରରେ ରାଜଧାନୀ, ରାସ୍ତାଘାଟଠାରୁ ଆରମ୍ଭ କରି ରାଜଧାନୀରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି ବିଏମ୍ସି ଅଧିକାରୀ। ଫେଲ୍ ମାରିଛି ବିଏମ୍ସିର ମାଷ୍ଟର ପ୍ଲାନ, ପ୍ରତିବାଦରେ ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିବା ସହ ଗୋବର ମାଡ଼ କରିଛି ବିଜେପି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ତିନି ବିଧାୟକ, ମେୟର, ଅଫିସରଙ୍କ ଘର ଆଗରେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ ଦେଇଛି ବିଜେପି। ଏପଟେ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ପିସି କାରବାର ହେଉଥିବାରୁ ରାଜଧାନୀବାସୀଙ୍କ ସମସ୍ୟା ସମାଧାନ ହୋଇପାରୁନି। ଭାରତୀୟ ଜନତା ପାର୍ଟି ନବୀନ ସରକାରର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏବଂ ଅପାରଗତା ଭ୍ରଷ୍ଟାଚାର ବିରୁଦ୍ଧରେ ଏ ଆନ୍ଦୋଳନ ଚାଲୁଛି। ସେହି ପ୍ରକ୍ରିୟା କ୍ରମରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ଭୁବନେଶ୍ୱରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଏବଂ ସ୍ଥାଣୁତା ଯାହାରେ ଭୁବନେଶ୍ୱର ଜନସାଧାରଣ ଆଜି ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି, ତା ପ୍ରତିବାଦରେ ଆଜି ଆନ୍ଦୋଳନ ଚାଲିଛି। ଭୁବନେଶ୍ୱରବାସୀ ପାଞ୍ଚ ଥର ଏ ସରକାରକୁ ଭୋଟ ଦେଇଛନ୍ତି, ମ୍ୟୁନିସିପାଲିଟିକୁ ଭୋଟ ଦେଇଛନ୍ତି, ତା ପ୍ରତିବଦଳରେ ଭୁବନେଶ୍ୱରବାସୀଙ୍କୁ ଇଏ କ'ଣ ଦେଇଛନ୍ତି? ବର୍ଷା ଦିନ ଆସିଲେ ନର୍ଦ୍ଦମା ଜଳ ଭୁବନେଶ୍ୱରବାସୀଙ୍କୁ ଦେଇଛନ୍ତି, ଏବଂ ସେହିଭଳି ଭାବରେ ଡେଙ୍ଗୁ, ମଶା ଏବଂ ମ୍ୟାଲେରିଆର ରୋଗ ଭୁବନେଶ୍ୱରବାସୀଙ୍କ ଉପରେ ଲଦିଛନ୍ତି। ଏବଂ ସେହିଭଳି ଭାବରେ ଆପଣ ଦେଖିବେ ସୈନିକ ସ୍କୁଲ ଠାରେ ଏକ ଡମ୍ପିଂ ୟାର୍ଡ କରିଛନ୍ତି ପାହାଡ଼ ସଦୃଶ, ଏହା ବିରୁଦ୍ଧରେ ମହାସଂଗ୍ରାମ ମହା ଆନ୍ଦୋଳନ ଆରମ୍ଭ ହୋଇଛି। ଗାଢ଼କଣ ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ସହିତ ଅନ୍ୟାନ୍ୟ ଭିତ୍ତିଭୂମି ସଜାଡ଼ିବାକୁ ବିଏମ୍ସିକୁ ଅଲ୍ଟିମେଟମ୍ ଦେଇଛି ବିଜେପି। ଅନ୍ୟପଟେ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନାହିଁ, ଲୋକଙ୍କ ନିକଟତର ହେବାକୁ ବିଜେପି ନେତୃମଣ୍ଡଳୀ ଏଭଳି ପ୍ରତିବାଦ କରୁଥିବା ପାଲଟା ଦୋଷ ଲଦିଛନ୍ତି ମେୟର। ଖୁବ୍ଶୀଘ୍ର ଗାଢ଼କଣ ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମେୟର ସୁଲୋଚନା ଦାସ। ଏ ସ୍ମାର୍ଟ ସିଟି ନାଁରେ ପଇସା ଚଳୁ କରିଛନ୍ତି ବିଏମ୍ସି, ଆଉ ସ୍ମାର୍ଟ ସିଟିର ଦୁର୍ଗନ୍ଧ ନବୀନ ଓଡ଼ିଶାର ଦୁର୍ଗନ୍ଧକୁ ଟପିଗଲା। ଏଠି ମିଛ କହିକିରି ଭୋଟ ନେଲେ, ବର୍ତ୍ତମାନ ଏ ଅଳିଆ ଗଦା ଅଳିଆ ଗଦାର ପାହାଡ଼ କରିଛନ୍ତି। ଉତ୍ତର ନାହିଁ ଏମ୍ଏଲ୍ଏ ମାନଙ୍କ ପାଖରେ, ଉତ୍ତର ଦେବା ପାଇଁ ସାହସ ନାହିଁ ମେୟର ମହାଶୟଙ୍କୁ। ସେଇଥିପାଇଁ ଏଠି ଅଫିସର ମାନେ ଉପର ମୁହାଁ ହେଇଛନ୍ତି, ନାଲି ଆଖି ଦେଖାଉଛନ୍ତି। ମିଛ କହିକିରି ଶାସନକୁ ଆସିଲେ, ମିଛ କହିକିରି ଭୋଟ ନେଲେ, ତାପରେ ଲୋକଙ୍କୁ ପ୍ରତାରିତ କରୁଛନ୍ତି। ଦେଖନ୍ତୁ, ବିଜେପି ପାଖରେ କୌଣସି ପ୍ରସଙ୍ଗ ନାହିଁ, ଦୁର୍ଭାଗ୍ୟଜନକ କଥା। ତାଙ୍କ ନେତୃମଣ୍ଡଳୀ ଏଇଭଳି ଭାବରେ ପ୍ରତିବାଦ କରୁଛନ୍ତି। ଭୁବନେଶ୍ୱରରୁ ଯେଉଁ ଆବର୍ଜନା ବାହାରୁଛି, ଭୁବନେଶ୍ୱର ମହାନଗର ନିଗମ ତାକୁ ପ୍ରସେସ କରିବା ପାଇଁ ସବୁବେଳେ କାମ କରିଆସୁଛି, ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ କାମ କରିଆସୁଛି, ଯେ ଦୁଇ ମାସ ସମୟ ଭିତରେ ଆମେ ନିଶ୍ଚିତ ଭାବରେ ଆକୁ ଖାଲି କରିବୁ। ଏବଂ ଆମର ଯେଉଁ 34 MCC କାମ କରୁଛି ଏବଂ ଗୋଟେ ମେଗା MCC ହେଉଛି ପଳାଶୁଣରେ, ତେଣୁ ଭୁବନେଶ୍ୱରରୁ ବାହାରୁଥିବା ସମସ୍ତ ଆବର୍ଜନାକୁ ଆମେ ପ୍ରସେସ କରିବୁ, ଖତ କରିବୁ ଏବଂ ଲୋକଙ୍କ ସେବାରେ ନିୟୋଜିତ କରିବୁ। କେବେ ଦୂର ହେବ ସ୍ମାର୍ଟ ସିଟି ବାସୀଙ୍କ ସମସ୍ୟା? ପରିମଳ ସହ ଅନ୍ୟାନ୍ୟ ସମସ୍ୟାରେ ରାଜଧାନୀବାସୀ ଅତିଷ୍ଠ ହୋଇଛନ୍ତି। ବାରମ୍ବାର ଦାବି ପରେ ବି କେବଳ ପ୍ରତିଶ୍ରୁତି ଶୁଣିବାକୁ ମିଳୁଥିବାରୁ ଏବେ କଠୋର ନିଷ୍ପତ୍ତି ନେଇଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଏବଂ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।